ପିଲାମାନେ କ୍ଲାସ ଦଶମ ଶ୍ରେଣୀ କ୍ଲାସ 10th ର ଉପାଦ୍ୟ ମୁଁ ଜ୍ୟାମିତିର ଉପାଦ୍ୟ 8 ପଢେଇବି ଆଜି। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଯାହା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ ପିଲାମାନେ। ତାକୁ ଇଂଲିଶରେ କହନ୍ତି chord of equal length in a circle are equidistant from the center। ମାନେ ତୁମର କେନ୍ଦ୍ର ଠାରୁ ସେମାନେ ସମଦୂରବର୍ତ୍ତୀ ହେବେ। ପିଲାମାନେ ଏଇଟା ହଉଛି ଆମର ଡ୍ରଇଂ। ତ ଏଇ ଯୋଉ ମୁଁ ବୃତ୍ତକୁ ମୁଁ ନାଁ ଦେଲି ପିଲାମାନେ ଏସ୍ ବୃତ୍ତ ନାଁ ଦେଲି। ଏଟାକୁ ମୁଁ ଏସ୍ ବୃତ୍ତ ନାଁ ଦେଇଛି। ତାପରେ ମୁଁ କଣ ନେଇଛି ଗୋଟେ ଜିଆ ନେଇଛି ଯାହାକୁ ମୁଁ ନାଁ ଦେଇଛି ଏ ଆଉ ଡି। ଏଇପଟେ ମୁଁ ନାଁ ଦେଲି ସି ଆଉ ଡି। ଏମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ମାନେ ସମାନ ଦୂରତାରେ ମାନେ ଅଛନ୍ତି। ତାହେଲେ ଏ ବି ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜିଆ ଯାହାକୁ ଆମେ ଦେଖିବା ଏ ବି ଇକ୍ୱାଲ ଟୁ ଏ ବି ଯେତେ ହେବ ଆମକୁ ଗିଭେନ ରେ ଦେଇଛି ଯାହା ହେଲା ଦତ୍ତରେ ଦଉଛି ଏ ବି ଇକ୍ୱାଲ ଟୁ ସି ଡି ମାନେ ଦୁଇଟି ଯାହା ପରସ୍ପର ସମାନ ହେବେ। ଓ ବୃତ୍ତର କେନ୍ଦ୍ର ପିଲାମାନେ ଏଇ ଯୋଉ ବୃତ୍ତର କେନ୍ଦ୍ର ହଉଛି ଓ ଏବଂ ଏଇଟା କଣ କହୁଛି ଏବିରେ ଆମର ଗୋଟେ ଲମ୍ବ ଅଛି ଯାହାକୁ ଆମେ ଦେଇବା ଓଇ। ଏଟା ଲମ୍ବ ନେଇଯିବା ଓଇ ଆଉ ଏଟାକୁ ନାଁ ଦେବା ଇ। ଏପଟେ ବି ଲମ୍ବ ହବ ତ ଏଟାକୁ ନାଁ ଦେବା ଆମେ ଏଫ। ଓ ଇଏ ହଉଛି ତୁମର ବ୍ୟାସାର୍ଦ୍ଧ। ଏଟା ଅଙ୍କନରେ ଆସିବ। ତ ଓଇ ଓ ଏଫ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ଓଇ ଓ ଏଫ ଯୋଉଟା ହଉଛି ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ। ଆଉ ତେଣୁକରି ମତେ ଓଇ ଇକ୍ୱାଲ ଟୁ ଓ ଏଫ ହେବ ପିଲାମାନେ। ଓଇ ଯେତେ ହେବ ଓ ଏଫ ବି ସେତେ ହେବ। ତ ମୁଁ କଣ ଅଙ୍କନ କଲି ଓ ବି ଓ ସି ଏଟା ହଉଛି ବ୍ୟାସାର୍ଦ୍ଧ ପିଲାମାନେ। ଓ ବି ଓ ସି ଇଏ ହଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଯେହେତୁ ତେଣୁ କରି ଓ ଇଜ ପରପେଣ୍ଡିକୁଲାର ଏ ବି। ଏ ବି ଉପରେ ଲମ୍ବ କିଏ ଅଛି ଓ ଇ ଅଛି ପିଲାମାନେ ହେଲା। ଓ ଇ ଏ ବି କୁ ସମଦ୍ୱିଖଣ୍ଡ କରିବ। ଓ ଇ କାହାକୁ ସମଦ୍ୱିଖଣ୍ଡ କରିବ ଏ ବି କୁ। ଆମେ ଉପପାଦ୍ୟ 7 ରେ ପଢିଥିଲୁ। ତାହେଲେ ତା ଫର୍ମୁଲା କଣ ଯଦି ଏ କାଢିବ ତାହେଲେ ତା ଫର୍ମୁଲା କଣ ହେବ। ତ ଏଠି ଆମେ ଜାଣିବା ଏ ଇ ଯେତେ ହେବ ଇ ବି ସେତେ ହେବ ପିଲାମାନେ। ତେଣୁ କରି ମତେ ଇ ବି କାଢିବାର ଅଛି ତ 1/2 ଇଣ୍ଟୁ ଏ ବି କରିବାକୁ ପଡିବ। ଯଦି ମତେ ଇ ବି କରିବାର ଅଛି ତାହେଲେ 1/2 ଇଣ୍ଟୁ ଏ ବି କରିବାକୁ ପଡିବ। ବୁଝିହେଲା ପିଲାମାନେ ଏଟା। ତାପରେ ଓ ଏଫ ପରପେଣ୍ଡିକୁଲାର ସିଡି। ତ ଆମେ ଦେଖିବା ଗଲେ ସିଡି ଉପରେ ପରପେଣ୍ଡିକୁଲାର କିଏ ଅଛି ଆମର ଓ ଏଫ ଅଛି ହେଲା ପିଲାମାନେ। ଏବେ ଏପଟେ ଆମେ ଦେଖିବା ଯଦି ତମର ସି ଏଫ ଯେତେ ହେବ ପିଲାମାନେ ତମର ଏଫ ଡି ବି ସେତେ ହେବ। ତେଣୁ କରି ମତେ ସି ଏଫ କାଢିବା ଫର୍ମୁଲା ହେବ ଆଉ ଏ ଦୁଇଟାକୁ ଯଦି ମୁଁ ଏଡ କରିବି ସି ଏଫ ପ୍ଲସ ଏଫ ଡି କରିବି ତାହେଲେ ମତେ ମିଳିବ ସିଡି। ତେଣୁକରି ଏହା ଫର୍ମୁଲା ହେବ CF 1/2 ଇଣ୍ଟୁ ସିଡି ହେଇଯିବ। ବୁଝିଗଲା ପିଲାମାନେ। କିନ୍ତୁ AB ଇକ୍ୱାଲ ଟୁ ଏସି ଦତ୍ତରେ ଦେଇଛି ତ EB ଇକ୍ୱାଲ ଟୁ କଣ ହବ CF ବି ହେବ। EB ଇକ୍ୱାଲ ଟୁ CF। ବର୍ତ୍ତମାନ ତ୍ରିଭୁଜ OEB OFC ଏଇଟା ମଧ୍ୟରେ EB ଇକ୍ୱାଲ ଟୁ CF। ଇଏ ଯେତେ ହେବ EB ଯେତେ ହେବ CF ବି ସେତେ ହେବ ପିଲାମାନେ। ପୂର୍ବରୁ ପ୍ରମାଣିତ କରିଥିଲୁ। OB ଇକ୍ୱାଲ ଟୁ ତାହେଲେ OB ଯେତେ ହେବ ତମର OC ବି ସେତେ ହେବ। କଣ ଏଟା OB OC ହଉଛି ଏହା ଏକ ବୃତ୍ତର ବ୍ୟାସାର୍ଦ୍ଧ ଅଟେ ପିଲାମାନେ। ତ ଏଠି ତାର କୋଣ କୋଉଠି ହେବ OEB ଇଏ କୋଣ ଯେତେ ହେବ
ତୁମର ଇଏ କୋଣ ବି ସେତେ ହେବ। ମାନେ ଇଏ କୋଣ ଯେତେ ହେବ ତୁମର ଇଏ କୋଣ ବି ସେତେ ହେବ ହେଲା। M angle OAB equal to M angle OFC ପ୍ରତ୍ୟେକ ସମକୋଣ ହେବେ ପିଲାମାନେ। ତ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC ସମ କୋଣ ବାହୁ କର୍ଣ୍ଣ OE equal to OA ପ୍ରମାଣିତ ଆମର ହୋଇଗଲା ପିଲାମାନେ।